ଜଳୁଛି ଯେ ଜଳୁଛି, ଆଉ ଲିଭିବାର ନାଁ ନେଉନି। ଲାଗିଛି ଯେ ଲାଗିଛି, ଆଖି ପାଉନି। ପ୍ରକୃତିର କ୍ରୋଧ, ବିନାଶର ବନ୍ୟା କେତେ ଯେ ପ୍ରଖର ହୋଇପାରେ, ତାହା କଳନା ବାହାରେ। ଇଏ କୌଣସି ହଲିଉଡ୍ ଫିଲ୍ମ ନୁହେଁ, ବରଂ ହଲିଉଡ୍ରେ ଲାଗିଥିବା ନିଆଁର ଦୃଶ୍ୟ। ଗଲା 5 ଦିନ ଧରି ଜଳୁଛି ଆମେରିକାର ସବୁଠୁ ମହଙ୍ଗା, ବ୍ୟସ୍ତବହୁଳ ପର୍ଯ୍ୟଟନ ସିଟି ଲସ୍ ଏଞ୍ଜେଲ୍ସ। ଲସ୍ ଏଞ୍ଜେଲେସ୍ ଓ ଭେଣ୍ଟରା କାଉଣ୍ଟି ଅଞ୍ଚଳର 1000 ଏକରରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଛି। ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ସମୁଦ୍ର କୂଳରୁ ବହୁଥିବା ପ୍ରାୟ 100 କିଲୋମିଟର ବେଗରେ ପବନ। ଫଳରେ ନିଆଁ ଥମିବା ପରିବର୍ତ୍ତେ ଅଧିକ ବଢ଼ିବାରେ ଲାଗିଛି। ବିଶ୍ୱରେ ପରିବେଶ ଅସନ୍ତୁଳନ, ଦୀର୍ଘଦିନ ଧରି ବର୍ଷା ନ ହେବା ଫଳରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡର ପ୍ରମୁଖ କାରଣ ବୋଲି କୁହାଯାଉଛି। ପ୍ରକୃତିକୁ ଜୟ କରିବାର ଯୋଉ ଅପଚେଷ୍ଟା ମଣିଷର, ସେ ଅନେକ ସମୟରେ ପ୍ରମାଣିତ ହୁଏ ଯେ ମଣିଷ ବହୁତ ଛୋଟ ଏବଂ ପ୍ରକୃତି ହଉଛି ପ୍ରକୃତିରେ ନିୟନ୍ତ୍ରଣକାରୀ, ତାର ଶକ୍ତି ଅମାପ। ଏଇ ଦୃଷ୍ଟିରୁ ଆମେ ଦେଖୁଛେ, ଏଇ ଯୋଉ ବିପର୍ଯ୍ୟୟ ବର୍ତ୍ତମାନ ଘଟିଛି, ଯୋଉଥିରେ ବହୁତ ପରିମାଣର କ୍ଷୟକ୍ଷତି ଘଟି ସାରିଲାଣି, ଯାହାକୁ କୁହାଯାଉଛି ଆମେରିକାର ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଯେତେ ଇତିହାସରେ ରହିଛି, ସର୍ବାଧିକ କ୍ଷୟକ୍ଷତି ଘଟେଇଥିବା ପ୍ରାକୃତିକ ବିପର୍ଯ୍ୟୟ। ଲସ୍ ଆଞ୍ଜେଲେସ୍ ହେଉଛି ଆମେରିକାର ସବୁଠୁ ସୁନ୍ଦର ସହର। ସବୁ ବଡ଼ ବ୍ୟବସାୟୀ, ସେଲିବ୍ରିଟି ଏଇଠି ରୁହନ୍ତି। ଏସବୁ ବି ନିଆଁର ଆଁ ଭିତରେ ଜଳି ଯାଇଛି। କେବଳ ଗୋଟିଏ ଦିନରେ ହଲିଉଡରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି 500 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। 10,000 କୋଠା ନଷ୍ଟ ହୋଇଥିବା ବେଳେ 13 ଲକ୍ଷ ଲୋକ ଘର ଛାଡ଼ି ଅନ୍ୟତ୍ର ଚାଲିଗଲେଣି। 3 କିଲୋମିଟର ଯାଏଁ ନିଆଁ ବ୍ୟାପିଛି, ଆଉ ଏବେ ଯାଏଁ 11 ଜଣଙ୍କ ଜୀବନ ନେଇଛି ଏହି ପ୍ରଳୟଙ୍କାରୀ ନିଆଁ। ଅଗ୍ନିକାଣ୍ଡ ଯୋଗୁଁ ବିଶାଳ କାଲିଫର୍ଣ୍ଣିଆ ଜିଲ୍ଲାକୁ ଏହା ପ୍ରଭାବିତ କରିଛି। ସମୁଦ୍ର କୂଳରେ ଥାଇ ବି ଏଠି ପ୍ରତିଦିନ ବଢ଼ିବାରେ ଲାଗିଛି 2ରୁ 3 ଡିଗ୍ରୀ ତାପମାତ୍ରା। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ନିଜର ସମସ୍ତ କଳବଳକୁ ନିଆଁ ନିୟନ୍ତ୍ରଣ ପାଇଁ ଲଗାଇ ଦେଇଛି। Bureau report, OTV.